ଓଡ଼ିଶାରେ ମୋଦି ଲହର ଜୋରଦାର। ବିଜେପିର ବଢ଼ୁଥିବା ଶକ୍ତିକୁ ଦେଖି ଅସହିଷ୍ଣୁ ବିଜେଡି। ଟିଟିଲାଗଡ଼ରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗୁଣ୍ଡା ବାହିନୀର ଆତଙ୍କରାଜ। ହାରିବା ଭୟରେ ବିଜେପି ପୋଷ୍ଟର ଚିରୁଛନ୍ତି ବିଜେଡି କର୍ମୀ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ନବରଙ୍ଗପୁର ଓ ରାଉରକେଲାରେ ଶାସକ ଦଳ କର୍ମୀଙ୍କ ଦୌରାତ୍ମ୍ୟ। ବେଆଇନ କାମ ପ୍ରତି ଆଖି ବୁଜି ଦେଇଛି ଶାସକ ଦଳର ପୋଷା ପାଲଟିଥିବା ପୋଲିସ ବାହିନୀ। ସାରା ରାଜ୍ୟରେ ଜୋରଦାର ନିର୍ବାଚନ ପ୍ରଚାର, ଗାଁରୁ ସହର ଛାଇଯାଇଛି ପୋଷ୍ଟର ବ୍ୟାନର, କିନ୍ତୁ ଏତିକି ବେଳେ ସାମ୍ନାକୁ ଆସୁଛି ଶାସକ ଦଳର ଛାନିଆ ରୂପ। ଏ ଦୃଶ୍ୟ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା କଂସର ପଞ୍ଚାୟତ ଭୁସ୍କିପାଲି ଗାଁର। ଏଠି ହାରିବା ଭୟରେ ପୋଷ୍ଟର ବ୍ୟାନର ଚିରୁଛନ୍ତି ବିଜେଡି ଗୁଣ୍ଡା। ଲଗାତାର ତିନିଥର ବିଜୟୀ ହୋଇ ଦୁଇଥର ମନ୍ତ୍ରୀ ହୋଇଥିବା ଟୁକୁନି ସାହୁ ଏଥର ବି ଟିଟିଲାଗଡ଼ରୁ ବିଜେଡି ପ୍ରାର୍ଥୀ, କିନ୍ତୁ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ନୂଆ ଚେହେରା ନବୀନ ଜୈନ। ଏଥିପାଇଁ ପୁରା ଅଞ୍ଚଳରେ ଏବେ ଆତଙ୍କରାଜ ଚଳାଇଛନ୍ତି ଟୁକୁନି ସାହୁଙ୍କ ଗୁଣ୍ଡା ବାହିନୀ। ହାରିବା ଭୟରେ ବୁଲି ବୁଲି ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ପୋଷ୍ଟର ଚିରୁଛନ୍ତି। ଅନ୍ୟପଟେ ଗାଁ ଲୋକେ ଏହାକୁ ବିରୋଧ କରିବାରୁ ବିଜେଡି ଗୁଣ୍ଡା ମାରପିଟ୍ କରୁଛନ୍ତି, ଦେଉଛନ୍ତି ହତ୍ୟା ଧମକ। ପୋଷ୍ଟର ଚିରା ଘଟଣା ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। ସେମାନେ ସହ୍ୟ କରିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କ ଅଞ୍ଚଳରେ ବି ଲିଡ୍ କରିବ। ଆଉ ସୁରେନ୍ଦ୍ର ସିଂ ଭୟଙ୍କର ତ କୌଣସି ସ୍ଥିତି ନାହିଁ ଜିଲ୍ଲାରେ। ସେ ଯେଉଁ 3-4 ପଞ୍ଚାୟତରେ ସେ ଭାବୁଛନ୍ତି ଯେ ଏଇ ଲୋକଙ୍କୁ ଡରେଇ ଧମକେଇକରି ଜୋର ଜବରଦସ୍ତି ଭୋଟ୍ ନେଇଯିବେ, ସେହି ପ୍ରକାର କାର୍ଯ୍ୟ କରୁଛନ୍ତି। ଆଉ ସ୍ୱାଭାବିକ ଭାବରେ ଦେଖିଲା ପରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟାକୁ ଇଲେକ୍ସନ୍ କମିଶନ ପାଖରେ ଟେକ୍ଅପ୍ କରିବୁ। ଏ ପ୍ରକାର ଢଙ୍ଗରେ ଯଦି ଏମାନେ ସବୋଟାଜ୍ କରିବାକୁ ଚେଷ୍ଟା କରିବେ ଇଲେକ୍ସନ୍କୁ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଟପ୍ ଲେବୁଲ୍ ତକୁ ନେଇକି ଯିବ। ଭାରତୀୟ ଜନତା ପାର୍ଟିକୁ ଡରୁଛି ବିଜେଡ଼ି, ସେଥିପାଇଁ ସେମାନେ ଏ ପ୍ରକାର ବିହେଭିଅର୍ କରୁଛନ୍। ଆମେ ତ ପ୍ରଚାର କରୁଛୁ, ଆମେ ତ ଏଇ ଚିରାଚିରି ଆକ୍ଟିଭିଟିରେ ଇନକ୍ଲୁଡ଼େଡ଼ ନାହିଁ। ଯେବେ ତୁମେ ତୁମର ପ୍ରଚାରକୁ ନେଇକରି, ତୁମର ସର୍ବଶ୍ରେଷ୍ଠ ନେତାକୁ ନେଇକରି, ତୁମର ଇ ସଂକଳ୍ପକୁ ନେଇକରି କ୍ଲିୟର ଅଛ, ତ ତୁମେ ଦୁସରାର ପୋଷ୍ଟର ଚିରିବାକେ ନେଇ ପଡ଼େ ବାବୁ। ଇଏ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ମେଡିକାଲ ନିକଟର ଦୃଶ୍ୟ। ଏଠି ଲାଗିଥିବା ମୋଦିଙ୍କ ପୋଷ୍ଟର ଉପରେ ପଲିଥିନ ପକାଇ ଘୋଡ଼ାଇ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ନବରଙ୍ଗପୁର ଓ ରାଉରକେଲାରୁ ବି ଆସିଛି ବିଜେପି ପୋଷ୍ଟର ଚିରା ଦୃଶ୍ୟ। ଏହାକୁ କଡ଼ା ବିରୋଧ ଓ ନିନ୍ଦା କରିଛନ୍ତି ବିଜେପି ନେତା ଓ କର୍ମୀ। ଓଡ଼ିଶାରେ ନିଶ୍ଚୟ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି ଏବଂ ପୁନର୍ବାର ଭାରତରେ ପୁଣି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏହା ନିଶ୍ଚିନ୍ତ। ବିଜେଡି ଦଳର କିଛି କୁଚକ୍ରୀ ଲୋକ ଏହାକୁ ସହ୍ୟ ନ କରି ନପାରି ଏଭଳି କେଉଁଠି କାଳି ମାରୁଛନ୍ତି, କେଉଁଠି ବାଲି ଅଖା ପକାଉଛନ୍ତି, କେଉଁଠି ଚୂନ ବୋଳୁଛନ୍ତି। ତେଣୁ ବିଜେଡି ଦଳର ଯେତେ ଅପଚେଷ୍ଟା ହେଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ସେମାନେ ରୋକିପାରିବେ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସବୁ ଜିନିଷ ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରୁଛି, ତେଣୁ ସେ ଜନକଲ୍ୟାଣକାରୀ ଯୋଜନାକୁ ଏମାନେ ସହିପାରୁନାହାନ୍ତି। ଏମାନେ ସବୁ ପ୍ରୋଗ୍ରାମକୁ ହାଇଜାକ୍ କରିବାରେ ବ୍ୟସ୍ତ ଆଜ୍ଞା। ଏଠି କୌଣସି ସୁବିଧା ସୁଯୋଗ ନାହିଁ, କିନ୍ତୁ କେନ୍ଦ୍ର ପଇସାକୁ ଆଣି ନିଜ ନାଁରେ ନାମିତ କରୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ସବୁ କଥା ଜାଣିସାରିଲେଣି। ଇଏ ଯେଉଁ ପ୍ରୟାସ କରିଛନ୍ତି, ଇଏ ପ୍ରୟାସ ଦ୍ୱାରା ତାଙ୍କର କିଛି ଲାଭ ହେବ ନାହିଁ, ବରଂ ଏ ପ୍ରୟାସକୁ ଦେଖିଲା ପରେ ସାଧାରଣରେ ମଧ୍ୟ ହୃଦୟଙ୍ଗମ ହେବ କି ପ୍ରକୃତରେ ଜଣେ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ ହେଇଛି, ଆଉ ଲୋକମାନେ ଏଇ 2024 ନିର୍ବାଚନରେ ନିଶ୍ଚୟ ତାର ଦୃଢ଼ ଜବାବ ଦେବେ। ସାରା ଦେଶ ଭଳି ଏବେ ଓଡ଼ିଶାରେ ବି ମୋଦି ଲହର ଜୋରଦାର। ଆଶାତୀତ ଭାବେ ବଢ଼ୁଛି ବିଜେପିର ଶକ୍ତି, ଯାହାକୁ ନେଇ ଅସହିଷ୍ଣୁ ହୋଇପଡ଼ିଛି ବିଜେଡି। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଶାସକ ଦଳ ପାଖରେ ପୋଲିସ ବଳ ଅଛି, ଏଣୁ ପୋଲିସ ବିଜେଡିର ସବୁ ବେଆଇନ କାମ ପ୍ରତି ଆଖି ବୁଜି ଦେଇଛି। ଟିଟିଲାଗଡ଼ରୁ ତରୁଣ ସାହୁ, ନବରଙ୍ଗପୁର ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।